ଆଜି ଏତେ ବଡ଼ ଛାଡ଼ଖାଇଟାରେ ସମସ୍ତେ ଚିକେନ୍, ମଟନ୍, ମାଛ ଖାଇଲା ବେଳେ ମୋର କ'ଣ ପାଇଁ ଆଜି ଭାତ, ଡାଲମା, ବାଇଗଣ ଭର୍ତ୍ତା ଖାଇବାକୁ କୋଉଠି ଖୋଜ, କୋଉଠି ଖୋଜ, ଗୋଟେ ପିଲାକୁ ଆଜି କିଛି ମିଳିଲାନି। କୋଉଠି ଖୋଜ? ଏବେ ସିନା ମିଳିଲାନି, ସନ୍ଧ୍ୟାବେଳ ଯାଏଁ ଅପେକ୍ଷା କରନ୍ତୁ। ଦେଖନ୍ତୁ, ମୁଁ ଆଜି କ'ଣ ଖାଉଛି। ଏ କିଛି ଦିନ ହେଲା ମୋ ଦାନ୍ତରେ କିଛି ପ୍ରୋବ୍ଲେମ୍ ବାହାରିଥିବାରୁ ମୁଁ ଭାତ, ଡାଲମା, ବାଇଗଣ ଭର୍ତ୍ତା ଖାଇକି ବାହାରି ପଡ଼ିଲି ହସ୍ପିଟାଲ ଅଭିମୁଖେ ଦାନ୍ତର ଟ୍ରିଟମେଣ୍ଟ ପାଇଁ। ହସ୍ପିଟାଲର ଫର୍ମାଲିଟି ସରିଲା ପରେ ସେ ମୋ ହାତରେ ଧରେଇ ଦେଲେ ଗୋଟେ ଏତେ ବଡ଼ ଫାଇଲ୍। ସେଟାକୁ ଧରିକି ମୁଁ ବସିକି ଭାବୁଥିଲି, ମୁଁ ଏଥିରେ ପାଠ ପଢ଼ିବି ନା କ'ଣ? ଆଉ ସେଠି ବସିକି ମୁଁ ଖାଲି ମାଙ୍କଡ଼ ଭଳିଆ ଚାରିପଟକୁ ବୁଲି ବୁଲି ଚାହୁଁଥାଏ, କେଉଁଠି କ'ଣ ଚାଲିଛି, କେମିତି କ'ଣ ଚାଲିଛି। ମୋତେ ବି ଡର ଲାଗୁଥାଏ ନା, ମୋ ଦାନ୍ତରେ କାଳେ କ'ଣ କେମିତି ହେବ। ହଉ, ସେ ଯାହା ବି ହଉ, କିଛି ସମୟ ପରେ ମୋତେ ଡକାଗଲା ଆଉ ମୋ ଦାନ୍ତରେ ଖୋଳାଖୋଳି, ପୋତାପୋତି ଯାହା ବି ତାଙ୍କର କରିବାର ଥିଲା, ସେ କରିସାରିଲେ। ଆଉ ସେଠୁ ବାହାରିକି ଆସିକି ମୁଁ ନିଜକୁ ଆଉ ମୋ ଦାନ୍ତକୁ ଟିକେ ଖାଲି ଦେଖୁଥାଏ। ଶେଷରେ ଅପେକ୍ଷାର ଅନ୍ତ ଘଟିଲା ଆଉ ମୋମୋ ପ୍ଲେଟ୍ଟି ସିଧା ଆସିକି ହାତରେ ଧରାଗଲା। ଆଉ ଦେଇର ଥିଲା ପନିର ଷ୍ଟିମ୍ ମୋମୋ ଆଉ ମୋର ଥିଲା କେପ୍ସ ଫ୍ରାଏଡ଼୍ ମୋମୋ, ଯେଉଁଟାକି ମୋତେ ବହୁତ ପସନ୍ଦ। ଦେଖିଲେ ତ ସାଙ୍ଗମାନେ, ସକାଳୁ ବାଇଗଣ ଭର୍ତ୍ତା ଖାଇଥିଲି ବୋଲି ଏଇନା ମୁଁ ଫ୍ରାଏଡ଼୍ ମୋମୋ ଖାଉଛି। ଅପେକ୍ଷାର ଫଳ ମିଠା। ଆପଣମାନେ ବି ଅପେକ୍ଷା କରନ୍ତୁ, କିନ୍ତୁ ମୋ ଫଳ ମିଠା ନଥିଲା, ମୋର ଥିଲା ତୀଖା ଚଟପଟା ମୋମୋ। ଆପଣମାନେ ଆଉ ଅପେକ୍ଷା ନ କରି ଯାଆନ୍ତୁ, ମୋମୋ ଖାଇବେ। ଆଉ ଗଲାବେଳେ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ ଯିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।